ଗୋଟିଏ ଗାଁରେ ଡାକବାଲା ରହୁଥିଲେ। ସେ ବର୍ଷ ବର୍ଷ ଧରି ଚିଠି ବାଣ୍ଟିବା କାମ କରୁଥିଲେ। ଆଜି ତାଙ୍କ ପାଖକୁ ଏମିତି ଗୋଟିଏ ଚିଠି ଆସିଥିଲା, ଯେଉଁଥିରେ ନୂଆ ଆଡ୍ରେସ୍ ଲେଖାଥିଲା। ସେ ଆଡ୍ରେସ୍ରେ କେବେ ବି ଚିଠି ଦେଇନଥିଲେ। ସବୁ ଚିଠି ବାଣ୍ଟିଲା ପରେ ସେ ଘର ପାଖରେ ଯାଇ ପହଞ୍ଚିଲେ, ଯେଉଁଥିରେ ନୂଆ ଆଡ୍ରେସ୍ ଲେଖାଥିଲା। ଡାକବାଲାଟି କବାଟ ପିଟିଲେ। ଆବାଜ ଦେଇ କହିଲେ, "ପୋଷ୍ଟମ୍ୟାନ୍, ଚିଠି ଆସିଛି।" ଘର ଭିତରୁ ଗୋଟିଏ ଝିଅର ଆବାଜ ଆସିଲା, "କାକା, କବାଟ ତଳୁ ଚିଠି ପକାଇ ଦିଅନ୍ତୁ।" ଡାକବାଲାକୁ ରାଗ ଆସିଗଲା। ମୁଁ ଏତେ ଦୂରରୁ ଚିଠି ଦେବା ପାଇଁ ଆସିଛି, ଏ ମହାରାଣୀଙ୍କୁ ଏତିକି କବାଟ ପାଖକୁ ଆସିବାକୁ ଅସୁବିଧା ହେଉଛି। ଡାକବାଲାଟି କହିବା ପାଇଁ ଲାଗିଲେ, "ସିଗ୍ନେଚର କରିବା ପାଇଁ ପଡ଼ିବ, ବାହାରକୁ ଆସ।" ଘର ଭିତରୁ ଆବାଜ ଆସିଲା, "ଆସୁଛି କାକା।" ଆଉ 5 ମିନିଟ୍ ହୋଇଗଲା, ଘର ଭିତରୁ କେହି ଆସିଲେ ନାହିଁ। ଡାକବାଲାକୁ ଆହୁରି ରାଗ ଆସୁଥାଏ। ଏତେ ପର୍ଯ୍ୟନ୍ତ ଘର ଭିତରୁ କେହି ଆସିଲେ ନାହିଁ। 5 ମିନିଟ୍ ପରେ କବାଟ ଖୋଲିଲା। 12-13 ବର୍ଷର ଝିଅଟିଏ ଥିଲେ। ସେ କବାଟ ଖୋଲିଲା। ଡାକବାଲା ସେ ଝିଅକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ 12 ବର୍ଷ ଝିଅର ଗୋଡ଼ ନଥିଲା। ଡାକବାଲାକୁ ଗିଲ୍ଟି ଫିଲ୍ ହେବାକୁ ଲାଗିଲା କି ମୁଁ 5 ମିନିଟ୍ ୱେଟ୍ କରିପାରିଲିନି। ଏମିତି ନିଜେ ନିଜକୁ ଦୋଷ ଦେଉଥାଏ। ଏମିତି ଭାବୁଥିଲେ କି ଝିଅଟି କହିଲା, "କ୍ଷମା କରିବେ କାକା, ଆସିବା ପାଇଁ ଟିକେ ଲେଟ୍ ହୋଇଗଲା। ଦିଅନ୍ତୁ, ମୋର ଚିଠି ଦିଅନ୍ତୁ। ଆଉ କେଉଁଠି ସିଗ୍ନେଚର କରିବା ପାଇଁ ପଡ଼ିବ?" ତାପରେ ଡାକବାଲାଟି ସେ ଝିଅକୁ ଚିଠି ଦେଇଦେଲେ ଆଉ ଆଶୀର୍ବାଦ ଦେଇ ସେଠାରୁ ଚାଲିଗଲେ। 10-12 ଦିନ ପରେ ପୁଣି ଚିଠି ଆସିଲା ସେଇ ଆଡ୍ରେସରେ। ଏଥର ଡାକବାଲା ସେଠାକୁ ଯିବା ପାଇଁ ବହୁତ ଆଗ୍ରହ ଥିଲେ। ଡାକବାଲା ସେଠାରେ ପହଞ୍ଚିଲେ। କବାଟ ପିଟିଲେ। କହିଲେ, "ଚିଠି ଅଛି, କବାଟ ତଳେ ଦେଇ ଦେଉଛି, ଆସିବାକୁ ପଡ଼ିବନି।" ସେହି ସମୟରେ ଘର ଭିତରୁ ଆବାଜ ଆସିଲା, "କାକା ରୁହ, ମୁଁ ଆସୁଛି। ଆପଣ ଯାଆନ୍ତୁନି, ମୁଁ ଚିଠି ନେବା ପାଇଁ ନିଜେ ଆସୁଛି।" 2-3 ମିନିଟ୍ ପରେ ସେ ଝିଅ ଆସିଲା। "ଦିଅନ୍ତୁ, ମୋର ଚିଠି ଦିଅନ୍ତୁ। ଆଉ ଆପଣ ଠିଆ ହୁଅନ୍ତୁ, ଆପଣଙ୍କ ପାଇଁ ମୁଁ ଗୋଟିଏ ଗିଫ୍ଟ ପ୍ୟାକେଟ୍ ନେଇ ଆସୁଛି।" ଆଉ ଝିଅଟି ଘର ଭିତରକୁ ଗଲେ ଆଉ ଗୋଟିଏ ଛୋଟ ଗିଫ୍ଟ ପ୍ୟାକେଟ୍ ନେଇ ଆସିଲେ। ଡାକବାଲାଟି କହିବା ପାଇଁ ଲାଗିଲେ, "ମୋ ପାଇଁ କାହିଁକି ଗିଫ୍ଟ ଆଣିଲ?" ଝିଅଟି କହିଲେ, "ଆପଣ ରଖିନିଅନ୍ତୁ ଆଉ ପୋଷ୍ଟ ଅଫିସ୍ ଯାଇ ଖୋଲିବେ, ଏଠି ନୁହଁ। ପ୍ରମିସ୍ ରହିଲା।" ଡାକବାଲାଟି ଝିଅକୁ ଆଶୀର୍ବାଦ ଦେଇ ପୋଷ୍ଟ ଅଫିସ୍ ଆସିଗଲେ ଆଉ ଗିଫ୍ଟଟି ଖୋଲିଲେ। ବକ୍ସ ଖୋଲିଲା ପରେ ସେଥିରେ ଦେଖିଲେ ତାଙ୍କ ପାଇଁ ଗୋଟିଏ ଚପଲ ଥିଲା। ଖାଲି ପାଦରେ ଚିଠି ବାଣ୍ଟୁଥିଲେ, ହେଲେ କେହି ଧ୍ୟାନ ଦେଉନଥିଲେ। ସେ ଝିଅଟି ଧ୍ୟାନ ଦେଇ ଆଉ ନିଜ କାକା ପାଇଁ ଗୋଟିଏ ଚପଲ ଗିଫ୍ଟ ଦେଇଦେଲେ। ଡାକବାଲାଟି ବହୁତ ଭାବୁକ ପ୍ରବଳ ହୋଇ କାନ୍ଦିବାକୁ ଲାଗିଲେ ଆଉ ଭାବୁଥିଲେ, ସେ ଝିଅଟି ମୋତେ ଚପଲ ତ ଗିଫ୍ଟ କରିଦେଲା, କିନ୍ତୁ ମୁଁ ତା ପାଇଁ ଗୋଡ଼ କେଉଁଠୁ ଆଣିବି? ତାଙ୍କୁ ସେ କଥା ମନେ ପଡ଼ିବା ପାଇଁ ଲାଗିଲା ଆଉ 5 ମିନିଟ୍ ୱେଟ୍ କରିପାରୁନଥିବା ସେ କଥା ଭାବି ଆହୁରି ମନ ଦୁଃଖ କରିବା ପାଇଁ ଲାଗିଲା। ଏଇ ଛୋଟ କାହାଣୀଟି ଆମକୁ ବହୁତ ବଡ଼ କଥା ଶିଖାଉଛି। ଆମେ ବହୁତ ଜଲ୍ଦି ଇମୋସନାଲ୍ ଲେସ୍ ହୋଇଯାଉ। ଅନ୍ୟକୁ ତୁରନ୍ତ ଜଜ୍ କରିବା ପାଇଁ ଲାଗିଥାଉ। ଆମକୁ କେବେ ବି ଇମୋସନାଲ୍ ଲେସ୍ ହେବା କଥା ନୁହଁ। ଇମୋସନାଲରେ ହିଁ ଏ ସଂସାର, ଏ ଦୁନିଆ ତିଆରି ହୋଇଥାଏ। ଯଦି ଇମୋସନାଲକୁ ଶେଷ କରିଦିଆଯିବ, ତାହେଲେ କୌଣସି ସମ୍ପର୍କ ରହିବ ନାହିଁ।